ଦିନ 11:30 ସୁଦ୍ଧା ଝାରସୁଗୁଡ଼ା ଏବଂ କେନ୍ଦୁଝରରେ ପାରଦ ଛୁଇଁଲା 41 ଡିଗ୍ରୀ। ଏହା ପରକୁ ରହିଛି ଭୁବନେଶ୍ୱର 40.7 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ବାଲେଶ୍ୱର 40.1 ଡିଗ୍ରୀ ସେଲସିୟସ୍ ତାପମାତ୍ରା, କେନ୍ଦୁଝର 41 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଭୁବନେଶ୍ୱର 40.7 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ବାଲେଶ୍ୱର 40.1 ଡିଗ୍ରୀ ତାପମାତ୍ରା, ରାଉରକେଲା 39.6 ଡିଗ୍ରୀ ତାପମାତ୍ରା ଏବଂ ଅନ୍ୟାନ୍ୟ ସ୍ଥାନରେ ଚାନ୍ଦବାଲି 39.2 ଡିଗ୍ରୀ ତାପମାତ୍ରା ଏବଂ ସମ୍ବଲପୁରରେ 38.2 ଡିଗ୍ରୀ ତାପମାତ୍ରା ଆଜି ରେକର୍ଡ କରାଯାଇଛି। ହୀରାକୁଦରେ 37.8 ଡିଗ୍ରୀ ଏବଂ ସେହିଭଳି ଭାବରେ 7ଟି ସହରର ତାପମାତ୍ରା ଅଧିକ ରହିଛି। ରାଜ୍ୟରେ ଆଜି ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ରାଜ୍ୟର 10 ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେବଳ ସେତିକି ନୁହେଁ, କ୍ଷତିକାରକ ୟୁଭି କିରଣର ମାତ୍ରା ମଧ୍ୟ ବେଶ୍ ବିପଜ୍ଜନକ ପାଲଟି ଯାଇଛି। ମାସ ଶେଷ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତିରୁ ତ୍ରାହି ନାହିଁ। 26ରେ 46 ଡିଗ୍ରୀ ଡେଇଁବ ତାପମାତ୍ରା। 24 ପରେ ପ୍ରଚଣ୍ଡ ତାତିରେ ଆଉଟୁ ପାଉଟୁ ହେବେ ପୁରା ଓଡ଼ିଶା। ଅନେକ ସ୍ଥାନରେ ତାତି 46 ଡିଗ୍ରୀ ଟପିବ। କିଛି ସ୍ଥାନରେ ଅବିଶ୍ୱସନୀୟ ଭାବେ 47ରୁ 48 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ପାଣିପାଗ ବିଶେଷଜ୍ଞ ଏଭଳି ଆଶଙ୍କା କରିଛନ୍ତି। ଯାହା ମଡ଼େଲ ଇଣ୍ଡିକେଟ୍ କରୁଛି, ଥୋଡ଼ା ବହୁତ ଟେମ୍ପରେଚର୍ କମ୍ ରହିବ। ଯେଉଁଟା ଟେମ୍ପରେଚର୍ 44-45 ହେଉଥିଲା, ସେ ଜାଗାରେ 42 ପର୍ଯ୍ୟନ୍ତ ଟେମ୍ପରେଚର୍ ଯାଇପାରେ କି ଅଧିକାଂଶ ଜାଗାରେ। ଆଉ ଆପଣଙ୍କୁ 25 ତାରିଖରୁ ଗ୍ରାଜୁଆଲି ରାଇଜ୍ କରିବ। 27ରୁ ବି ଟେମ୍ପରେଚର୍ ବହୁତ ବଢ଼ିଯିବ। 28, 29, 30 ହରିକା ଟେମ୍ପରେଚର୍ ଅଧିକା ରହିବ ବହୁତ। ଅଧିକାଂଶ ଜାଗାରେ 44-45 ଡିଗ୍ରୀ ବା ତା ପାଇଁ ଅଧିକା ବି ଟିକେ ହୋଇପାରେ। ଏ ସମୟରେ କାରଣ ଦିନବେଳେ ଆପଣଙ୍କର ଯେତେବେଳେ ହିଟ୍ ହେଉଛି, କାରଣ ଆଜି ସିନା ଥୋଡ଼ା ବହୁତ ସି ବ୍ରିଜ୍ର ପ୍ରଭାବ ରହିବ ବା ଆସନ୍ତାକାଲି ରହିବ, କିନ୍ତୁ ଆଗରୁ ଏତେ ସି ବ୍ରିଜ୍ର ପ୍ରଭାବ ରହୁନଥିଲା, ଯାହାଫଳରେ ଜଳୀୟବାଷ୍ପ 10%କୁ କମି ଆସୁଥିଲା। ଆଉ ଆପଣଙ୍କର ବଡ଼ିରୁ ମାନେ ବାୟୁମଣ୍ଡଳରେ ଜଳୀୟବାଷ୍ପ ନାହିଁ, ବଡ଼ିରୁ ଜଳୀୟବାଷ୍ପ ଟାଣିବ, ଆପଣଙ୍କ ଦେହରୁ ବି ଜଳୀୟବାଷ୍ପ ସରିଯିବ। ସେଥିପାଇଁ 10:30ରୁ 4:30 ଭିତରେ ଯଦି ଆପଣଙ୍କର ସେମିତି କିଛି ଅର୍ଜେଣ୍ଟ ୱାର୍କ ନାହିଁ, ବାହାରକୁ ଯିବା କଥା ନୁହେଁ। ଯଦି ଯାଉଛନ୍ତି ତା'ର ପ୍ରିକସନ୍ ଫଲୋ କରିବେ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁଟା ରହିଛି, ମୁଣ୍ଡରେ ଟୋପି ଫୋପି ଲଗେଇବେ, କଳା ଚଷମା, ଛତା, ଏସବୁ ପାଣି ବୋତଲ ଏଗୁଡ଼ା ସବୁ ବ୍ୟବହାର କରିବେ। ସଫିସିଏଣ୍ଟ ପାଣି ଇଭିନ୍ ଘର ଭିତରେ ରହିଲେ ବି ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ। ଯଦିଓ 12ଟା ପର୍ଯ୍ୟନ୍ତ ଘର ଭିତରେ ଆପଣଙ୍କୁ କେତେଟା କମ୍ଫର୍ଟେବଲ୍ ଲାଗୁଛି, 12ଟା ବେଳେ କାନ୍ଥ ପାନ ତାତି ଯାଉଛି, ପୁଣି ଘର ଭିତରେ ବି ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ସେଥିପାଇଁ ଘର ଭିତରେ ରହିଲେ ବି ଆପଣଙ୍କୁ ସଫିସିଏଣ୍ଟ ପାଣି ପିଇବାକୁ ପଡ଼ିବ।